ପିଲା ଏଇଠୁ ଖେଳ ପଡ଼ିଆରେ ଶିଖିବେ, ଯେମିତି ତଳ ପାହାଚରୁ ଉପଳ ପାହାଚକୁ ଯିବେ, ଆମର ହେଉଛି ସେଇଟା ଉଦ୍ଦେଶ୍ୟ। ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ହେଉଛି, ଯଦି ଆଜି ଗାଇଡ଼ଲାଇନ୍ ସରକାର ଯଦି ଆଜି ଆମର କୋହଳ କରିଦେବେ, ଆପଣମାନଙ୍କ ଜରିଆରେ ଟିକିଏ ପ୍ରଚାର ହେଲେ, ପୁଣି 6 ନମ୍ବରରେ ଯେମିତି ବାହାରୁ ପିଲା ସବୁ ଆସୁଥିଲେ ଭୁବନେଶ୍ୱର ସବୁଆଡ଼ୁ ତାଙ୍କ ଗାର୍ଡିଆନ୍ ମାନେ ନେଇକି ଆସୁଥିଲେ ପିଲାଙ୍କୁ, ଆମେ ସେମିତି ପୁଣି ଏଇ ମାସରେ ଆରମ୍ଭ କରିବାକୁ ଯିବୁ ଆଜ୍ଞା।